ହାତ ପାଉନି ଅମୁଡ ହାତ ପାଉନି ବା ଦେ ଟମାଟୋ ଦେ ଟମାଟୋ ଦେ ଯେତିକି ପଛରେ ଓଜନ କରିଦେ এইପଟେ କଣଟା ସେଇ କଣ ନା ଏଇ କଣ ଯୋଉ ଉପରେ ଉପରେ କଣ ସେଇଟା ଟମାଟୋ ଦେ ହଁ 500 ସେତିକିରେ ସିଏ କୋଉଠି ଅବେଳିଆ କହିଲି ଏଇ ଯୋଉ ଅମୃତଭଣ୍ଡା ଟମାଟୋ ଦେଖି ନା ଧଣିଆ ପତ୍ର ଦେ ସାଧା ହବ ତ ଖାଇ କଣ କରିବା ଆଉ ଆମେ ଖାଇଦବୁ କୁକୁର କାମୁଡା କୁକୁରକୁ ବି ଖାଇଦେ ନା କହିଲୁ ଶୁଣିକି ଲୋକ ହେଲାଣି ପୂଜା ହବ କୋଉଠି କଚି ଆସିବ ଟମାଟୋ କେତେ ହେଲା କିଲୋ କେତେ ଟମାଟୋ 500 ଅଧିକା ହେଲା ଟମାଟୋ ହେଲା 25 ଟଙ୍କା ଅମୃତଭଣ୍ଡା ହେଇଥିଲା 500 ନା ନା ଗୁରୁବାର ମଙ୍ଗଳବାର ମଙ୍ଗଳବାର ଗ୍ରୀନ୍ ମଟର କେତେ ଅଛି ମଙ୍ଗଳବାର ଦେଇଦେ କାଲକୁଲେଟର ହିସାବ 15 ପ୍ଲସ୍ 25 ପ୍ଲସ୍ 230 ପପୁର କାଲକୁଲେଟର ଆହୁରି ଅଧିକା ହବ କେତେ ଜିନିଷ ହିସାବ 15 ଚାରିଟା 30 ଚାରିଟା ତିନିଟା ସିରିଜ କେମିତି ହଉଛି ଅଧିକା ହଉଛି 70 ହଉଛି 40 ହଁ 60 100 ଆଉ ଏଇ ବୁଥାଳିଆ ବେପାର ତୋର ଏଇ କଣ ହେଲା ଭୁଲ କହିନି ଠିକ କହିଥିଲି ନା ବେପାର ତୁ ହିସାବ ବେପାର ଦର କେମିତି ହେଇଗଲା ଭଲ ଦଉନୁ ଗୁଟିକିଆ ଗଛ ଦଉନୁ ନା ନା ସିଏ ନୁହଁ ପୁରା ମୂଳ ଥିବ ଡାଳ ଦେ ପୁରା ସାଇଜିଆ ଗଛ ନା କଣ କେତେ ହେଇଗଲା 5 ନେଇ ଯାଇଥିଲେ ତ ଆମର ହେଇଯାଇଥାନ୍ତା ଯୋଉ ଖର୍ଚ୍ଚ କରିଥାନ୍ତେ ବୁଦ୍ଧି ବୁଳେଇଲାନି ମୋର